ଏବଂ ଇଏ ପ୍ରକୃତରେ ରିମୋଟ କଣ୍ଟ୍ରୋଲ ପ୍ରଣବ ବଳବନ୍ତ ରାୟ ଏବଂ ମାମୁ ନରେନ ଜେନା ନା ୟାଙ୍କ ଉପରେ ଆଉ ଜଣେ ଅଜା ବି ଅଛନ୍ତି ଯାହାଙ୍କୁ ସୁରକ୍ଷା ପାଇଁ ରାଜ୍ୟ ସରକାର ଲାଗି ପଡ଼ିଛନ୍ତି ଆଉ ମୁଖ୍ୟ ଶାସନ ସଚିବ କହିଲା ପରେ ବି ସେତେବେଳର ଜଣାପଡ଼ୁନି କିଏ ପୁଣି ସାଙ୍ଘାତିକ କଥା ଉଡ଼େଇ ଦେଉଛନ୍ତି ଡିନାମାଇଟ୍ ଲଗେଇକି ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ବିପଦରେ ପକେଇଛନ୍ତି ଆଜ୍ଞା ଦେଖନ୍ତୁ ସେ ତ ଘାଇ ଭାଙ୍ଗିଥିଲେ ବନ୍ଧ ଉଡେଇ ଦେଇଥିଲେ ଲୋକଙ୍କୁ ବୁଡେଇ ଦେଇଥିଲେ ମତେ ମଧ୍ୟ ହତ୍ୟା କରିବା ପାଇଁ ଷଡଯନ୍ତ୍ର ମଧ୍ୟ କରିଥିଲେ ଏ କଥା ମଧ୍ୟ ଆପଣ ଭୁଲି ନାହାନ୍ତି ମୋ ଭଲ ଭାବରେ ମନେ ଅଛି ଯେ ମତେ ମଧ୍ୟ 4 ବୋମା ମାରିକି ହତ୍ୟା କରିବା ପାଇଁ ଷଡଯନ୍ତ୍ର ଏ ଷଡଯନ୍ତ୍ରକାରୀ ଏଭଳି ଷଡଯନ୍ତ୍ରକାରୀ ଧର୍ମଶାଳାରେ ଅଛନ୍ତି ସାରା ଓଡ଼ିଶାରେ କୋଉଠି ଦେଖିବାକୁ ମିଳିବ ନାହିଁ ଆଉ ମୁଁ ଆପଣଙ୍କୁ ଅନେକ ଥର କହିଛି ଆଜି ମଧ୍ୟ କହୁଛି ମୁଁ ଏହାର ଇନଭେଷ୍ଟିଗେସନ ଲଜିଷ୍ଟିକ ଏଣ୍ଡ ପର୍ଯ୍ୟନ୍ତ ଯିବି ଏବଂ ଦିନେ ନାହିଁ ଦିନେ ଏମାନଙ୍କର ଏ ଯୋଉ ମାମୁ ଭଣଜା ଏବଂ ଅଜା ଆଙ୍କୁ ଖୋଜିକିରି ବାହାର କରିବା ପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ଥିଲା ଓକେ ଏ ଅଜା କିଏ ଏ ଅଜା